ପିଲେ, ଆଜି ଆମେ ଇତିହାସର ପ୍ରଥମ ବିଷୟ ଆଲୋଚନା କରିବା। ଏହା ବିଷୟ ନାଁ ହେଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁବ। ଏଇ ପ୍ରଥମ ଅଧ୍ୟାୟର ଛଅଟି ପାଠ ଅଛି। ସେ ଛଅଟି ପାଠ ଭିତରୁ ଆମେ ପ୍ରଥମ ପାଠଟି ଆଲୋଚନା କରିବା। ପ୍ରଥମ ପାଠଟି କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ତ ଏ ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତୀୟ ପିତା, ସେ ହେଉଛନ୍ତି ଅନ୍ୟତମ। ଖାଲି ଆମ ଭାରତର ପିତା ନୁହେଁ, ସେ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ସେଇ ଗାନ୍ଧୀଜୀଙ୍କ ବିଷୟରେ କିଛି ଜାଣିବା। ତ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏଇଟା ତା'ର ପ୍ରଥମ ପାଠ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ତ ଗାନ୍ଧୀଜୀଙ୍କ ବିଷୟରେ ପୁରା ନାମ କ'ଣ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ଜନ୍ମସ୍ଥାନ କେଉଁଠି ନା ଗୁଜୁରାଟର ପୋରବନ୍ଦର ଠାରେ। ଜନ୍ମ ତାରିଖ କେତେ ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2। ସେ କ'ଣ କେବେ ବିବାହ କରିଥିଲେ 1882 ମସିହା। କାହା ସହିତ ବିବାହ କରିଥିଲେ ନା କସ୍ତୁରୀବାଙ୍କ ସହ, ଯାହାକୁ କି ସେ ଅତି ଗେହ୍ଲାରେ ବା ଆଦରେ ବା ବୋଲି ସମ୍ବୋଧନ କରନ୍ତି। 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେବେ ଯାଇଥିଲେ ନା 1888। କେଉଁଠିକି ଯାଇଥିଲେ ନା ଇଂଲଣ୍ଡ ଯାଇଥିଲେ। କିଏ ଯାଇଥିଲେ ନା ଗାନ୍ଧୀ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ। 1891 ଜୁନ୍ ମାସରେ ତାଙ୍କର ଏଇ ଆଇନ ଶିକ୍ଷା ସମାପ୍ତ ହୋଇଯାଇଥିଲା। ତ ସେ କ'ଣ କରିଥିଲେ ନା ଏଇ ବାରିଷ୍ଟର ଭାବରେ ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ କଲେ। କେଉଁଠି କଲେ ନା ରାଜକୋଟ ଆଉ ବମ୍ବେ। କେବେ ତାଙ୍କର ଆଇନ ଶିକ୍ଷା ସମାପ୍ତ ହେଲା ନା 1991 ମସିହା ଜୁନ୍ ମାସରେ। କ'ଣ ତାଙ୍କର କେଉଁ ଶିକ୍ଷା ସମାପ୍ତ ହେଲା ନା ଆଇନ ବ୍ୟବସାୟ ଆଇନ ବା ବାରିଷ୍ଟର ଶିକ୍ଷା ସମାପ୍ତ ହେଲା ତ ବୁଝିହେଲା। ତାପରେ ତାଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା। ସେ କ'ଣ ପାଇଁ ଯାଇଥିଲେ ଦକ୍ଷିଣ ଆଫ୍ରିକା, କ'ଣ ପାଇଁ ଯାଇଥିଲେ ନା ସେ ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କାହାର ଓକିଲ ରୂପେ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର। କ'ଣ ପାଇଁ ଯାଇଥିଲେ ନା ମୋକଦ୍ଦମା ଲଢ଼ିବା ପାଇଁ। କେଉଁଠିକି ଯାଇଥିଲେ ନା ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେ ଦକ୍ଷିଣ ଆଫ୍ରିକାର କେଉଁଠିକି ଯାଇଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ସେଠାରେ ଯେମିତି ଗଲେ ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଗଲେ ସେଠି ସେ କ'ଣ ଦେଖିଲେ, କ'ଣ ତାଙ୍କର ସମ୍ମୁଖୀନ ହୋଇଥିଲା ନା ସେଠାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି। ଶ୍ୱେତାଙ୍ଗ କହିଲେ କ'ଣ ନା ଗୋରା ଲୋକ, ଶ୍ୱେତାଙ୍ଗ ହେଉଛନ୍ତି ଗୋରା, କୃଷ୍ଣାଙ୍ଗ କ'ଣ ନା କଳା। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ କଳା ବର୍ଣ୍ଣ ବୈଷମ୍ୟ ନୀତି କ'ଣ ନା କଳା ଗୋରା ଭେଦଭାବ। ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଏହା ଗାନ୍ଧୀଜୀଙ୍କ ଦୃଷ୍ଟିଗୋଚର ହୋଇଥିଲା। କେଉଁଠି ନା ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନରେ। କ'ଣ ସବୁ ଅତ୍ୟାଚାର କରୁଥିଲେ ସେଇ ଶ୍ୱେତାଙ୍ଗ ଇଂରେଜମାନେ, ଏ ଆମ ଭାରତୀୟମାନଙ୍କୁ କ'ଣ ଅତ୍ୟାଚାର କରୁଥିଲେ ନା ସେ ଅତ୍ୟାଚାର ଗୁଡ଼ିକ ହେଲା, ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। 2, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରଦେବାକୁ ପଡ଼ୁଥିଲା। 3, ସେମାନଙ୍କ ବସସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। 4, ରାତି 9 ପରେ ଘରୁ ବାହାରକୁ ଯାଇପାରୁନଥିଲେ। 5, ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। 6, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ
କୋଠରୀରେ ଯାତ୍ରା କରିପାରୁନଥିଲେ। ସାତ ନମ୍ବର କ'ଣ ନା ସେଠାରେ ବାସ କରୁ ଭାରତୀୟ ବ୍ୟବସାୟୀ ବଣିକ ଜାହାଜ ମାଲିକ ଶ୍ରମିକଙ୍କୁ ଶ୍ରୋତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ଘୃଣ୍ୟ ଦୃଷ୍ଟି ବା ନୀଚ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଏଥିରୁ ଗାନ୍ଧିଜୀ ବା ଏହି ଅତ୍ୟାଚାରରୁ ଗାନ୍ଧିଜୀ ମଧ୍ୟ ବାଦ୍ ପଡ଼ିନଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର କରିଥିଲେ ବା ନିଜେ ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠର ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ରୋତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତେଣୁ ଶ୍ରୋତାଙ୍ଗମାନଙ୍କର ଏହି କୁତ୍ସିତ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ତେଣୁ ଲୋକମାନଙ୍କ ମନ ମଧ୍ୟରେ ବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଏହି ବର୍ଣ୍ଣବୈଷମ୍ୟ ନୀତିର ପ୍ରଭାବ କିପରି ପଡ଼ିଥିଲା ଗାନ୍ଧିଜୀଙ୍କ ମନ ଭିତରେ ଆଉ ଏହା ଗାନ୍ଧିଜୀଙ୍କୁ କେମିତି ସଫଳତାର ଡାକ ଦେଇଥିଲା ବା ଏଇ ଦକ୍ଷିଣ ଆଫ୍ରିକା ଯାଇଥିବା ସମୟରେ ଗାନ୍ଧିଜୀ କେମିତି ତାଙ୍କର ସବୁ ନୀତିରେ ସଫଳତାର ରୂପରେଖ ଆଣିଦେଇଥିଲେ। ତେଣୁ ବର୍ଣ୍ଣବୈଷମ୍ୟ ନୀତି ହେଉଛି ମୁଖ୍ୟ। ବର୍ଣ୍ଣବୈଷମ୍ୟ ନୀତିର ପ୍ରଭାବ ଯୋଗୁଁ ଗାନ୍ଧିଜୀଙ୍କ ମନ ଭିତରେ ଏହାର ଗୁରୁ ପ୍ରଭାବ ପଡ଼ିଥିଲା। ତ କ'ଣ ହେଇଥିଲା ନା ଶ୍ରୋତାଙ୍ଗମାନଙ୍କ କୁତ୍ସିତ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ପ୍ରଥମେ ବିଦ୍ରୋହୀ ହୋଇଉଠିଲା। ତେଣୁ ସେ କ'ଣ କଲେ ନା ସେ ଜାଣିଲେ ଯେ ମୁଁ ଆଜି ଯେଉଁ ଅତ୍ୟାଚାରିତ ହୋଇଛି ଏଇ ମୋର ଭାରତୀୟ ଭାଇ ଭଉଣୀମାନେ ମଧ୍ୟ 8ରୁ ଅଧିକ ଅତ୍ୟାଚାରିତ ହେଉଥିବେ କାରଣ ଏମାନେ ଏଠାରେ ରହିଛନ୍ତି କାମ କରୁଛନ୍ତି। ସେଥିପାଇଁ ସେ ଜାଣିପାରୁନାହାନ୍ତି ତାଙ୍କୁ ସଚେତନ କରିବା ପାଇଁ 1894 ମସିହାରେ ସେ କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କାହିଁକି ଗଠନ କଲେ ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। କିଏ ସେ ଗଠନ କଲେ ନା ଗାନ୍ଧିଜୀ ଗଠନ କଲେ। କେବେ ଗଠନ କଲେ ନା 1894 ଗଠନ କଲେ। କ'ଣ ଗଠନ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତ ସେଇ ରାଜନୈତିକ ଅନୁଷ୍ଠାନର ନାମ କ'ଣ ଯାହା ଗାନ୍ଧିଜୀଙ୍କ ଦ୍ୱାରା ଗଠିତ ହୋଇଛି ନା ନାଟାଲ ଭାରତୀୟ କଂଗ୍ରେସ। କେବେ ଗଠନ ହୋଇଥିଲା 1894 କାହା ଦ୍ୱାରା ଗଠନ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗଠନ ହୋଇଥିଲା। କେଉଁଠି ଗଠନ ହୋଇଥିଲା ଦକ୍ଷିଣ ଆଫ୍ରିକାରେ ଗଠନ ହୋଇଥିଲା ବୁଝିହେଲା। ତାପରେ କ'ଣ କୁହାଯାଇଛି ଆଉ କ'ଣ ଏହାର ପ୍ରଭାବ ଦ୍ୱାରା ଆଉ କ'ଣ ହୋଇଥିଲା ନାଇଁ ଆଉ ଗୋଟେ ସେ ଲେଖିଥିଲେ ନା ସମ୍ବାଦ ପତ୍ରିକା ଗୋଟେ ପ୍ରକାଶ କରିଥିଲେ କିଏ ସେ ନା ଗାନ୍ଧିଜୀ ଗାନ୍ଧିଜୀଙ୍କ ଦ୍ୱାରା ସେଇ ଦକ୍ଷିଣ ଆଫ୍ରିକାରେ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରାଯାଇଥିଲା ତା ନାଁ କ'ଣ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା। କାହିଁକି ଗଠନ ହୋଇଥିଲା ନା ଶ୍ରୋତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ। କ'ଣ ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା ନା ଇଣ୍ଡିଆନ୍ ଓପିନିଅନ୍। କିଏ ପ୍ରକାଶ କରିଥିଲେ ନା ଗାନ୍ଧିଜୀ ପ୍ରକାଶ କରିଥିଲେ। ଉଦ୍ଦେଶ୍ୟ କ'ଣ ଶ୍ରୋତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ବୁଝିହେଲା। ଏଇ ଶ୍ରୋତାଙ୍ଗ ଯଦି ପୁଣି ତା'ର କ୍ୱେଶ୍ଚିନ୍ ତାଙ୍କ ଲେଉଟେଇ ହେବ ଶ୍ରୋତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣ ଅବଗତ କରିବା ପାଇଁ କେଉଁ ପତ୍ରିକା ପ୍ରକାଶ ପାଇଥିଲା ଇଣ୍ଡିଆନ୍ ଓପିନିଅନ୍। ତ ଇଣ୍ଡିଆନ୍ ଓପିନିଅନ୍ କାହା ଦ୍ୱାରା ପ୍ରକାଶ ପାଇଥିଲା ଗାନ୍ଧିଜୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଉଦ୍ଦେଶ୍ୟ କ'ଣ କାହିଁକି ପ୍ରକାଶ ପାଇ କରିଥିଲେ ସେ ନା ଏଇଟା ଶ୍ରୋତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣ ଅବଗତ କରାଇବା ପାଇଁ ବୁଝିହେଲା। ତ ଇଏ ହେଲା ତା'ର ପ୍ରଭାବ ଏତେ ପଡ଼ିଲା ଗାନ୍ଧିଜୀ ସେଇ ଅତ୍ୟାଚାରର ସମ୍ମୁଖୀନ ହୋଇଥିବାରୁ ସେ ଏସବୁ କାମ କରେଇଲେ ଜନସାଧାରଣଙ୍କ ମଧ୍ୟ ରାଜନୈତିକ ଜାଗ୍ରତ କରିବା ପାଇଁ
ଏଇଟା ତିଆରି କଲେ, ରାଜନୈତିକ ଅନୁଷ୍ଠାନ ତିଆରି କଲେ ଯାହାର ନାମ ନାଟାଲ ଭାରତୀୟ କଂଗ୍ରେସ, ଆଉ ଗୋଟେ କ'ଣ କଲେ ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ପ୍ରକାଶ କଲେ, ବୁଝିହେଲା। ତ ପିଲାମାନେ ଆଜି ତ ସମୟ ହୋଇଯାଇଛି, କମ୍ ସମୟ ଦିଆଯାଇଛି ଆଲୋଚନା ପାଇଁ, ପୁଣି ଆମେ ନେକ୍ସଟ ପିରିୟଡ଼ରେ ଆମେ ଆଉ ଯେଉଁ ବାକି ଅଂଶ ଅଛି ତାକୁ ଆଲୋଚନା କରିବା। ତ ସେଥିପାଇଁ ତୁମକୁ କିଛି ହୋମୱାର୍କ ଦିଆଯାଉଛି, ଏଇ ଭିଡ଼ିଓ ତରଫରୁ କିଛି ହୋମୱାର୍କ ଦିଆଯାଇଛି। 9 ଦିଆଯାଇଛି ସର୍ଟ କୋଶ୍ଚିନ୍, ଆଉ ଗୋଟେ ଦିଆଯାଇଛି ଦୀର୍ଘ ଉତ୍ତରମୂଳକ ବା 60 ଶବ୍ଦ ମଧ୍ୟରେ ଉତ୍ତର ଦିଆଯାଇଛି। ତୁମେ ଏଇ HW ଗୁଡ଼ିକ ଘରେ କରିକି ତ ରଖିଥିବ, ତ ଯେତେବେଳେ ଆମ ସ୍କୁଲ ଖୋଲିବ ମୁଁ ଦେଖିବି। ଓକେ, ବାଏ।